ନମସ୍କାର, ମୁଁ ବନିତା। ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବେସର ଦିଆ କଲରା ଓ ଆଳୁର ଭଜା। ଏହି କଲରା ଆଳୁ ଭଜା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ନଚେତ ଆପଣ ଏହାକୁ ଗରମ ଭାତ ଓ ଡାଲି ସହିତ ମଧ୍ୟ ଖାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। କଲରା ଆଳୁ ଭଜା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି, ଚାଲନ୍ତୁ ଦେଖିନେବା। ମୁଁ ଏଠି 200 ଗ୍ରାମ ପାଖାପାଖି କଲରାକୁ ଏହିପରି ଭଲ ଭାବରେ ଧୋଇ ନେଇ ପତଳା ପତଳା କାଟି ନେଇଛି। ସୋରିଷ ତେଲ ନେଇଛି, ଛୁଙ୍କ ଦେବା ଲାଗି ମୁଁ ଏଠି ନେଇଛି ଅଳ୍ପ ସୋରିଷ, ଗୋଟା ଜିରା ଓ ଗୋଟେ ଶୁଖିଲା ଲଙ୍କା। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏହିପରି ଲମ୍ବା ଲମ୍ବା କାଟି ନେଇଛି। 3ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ମୁଁ ଚୋପା ଛଡ଼ାଇ ନେଇ ଲମ୍ବା ଲମ୍ବା ଓ ମୋଟା ମୋଟା ଟିକେ କାଟି ନେଇଛି। ମଷ୍ଟାର୍ଡ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 2 ଚାମଚ ସୋରିଷ ଓ 1/2 ଚାମଚ ଜିରାକୁ ଏହିପରି ପାଣିରେ ଭିଜାଇକି ରଖିଛି। 10ରୁ 15 କଲା ରସୁଣକୁ ମୁଁ ଏଠି ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ନେଇଛି 1/2 ଟିସ୍ପୁନ୍ ଓ ଚିଲି ପାଉଡ଼ର ନେଇଛି 1/2 ଟିସ୍ପୁନ୍। ପ୍ରଥମେ ଆମେ ଏହି ବେସରର ସାମଗ୍ରୀ ଗୁଡ଼ିକୁ ଭଲ ଭାବରେ ବାଟି ନେବା। ଆପଣ ଦେଖିପାରୁଥିବେ ମୁଁ ଏହାର ଏକ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେଇଛି। ବର୍ତ୍ତମାନ ଆମେ ଗ୍ୟାସ୍ରେ ଗୋଟେ କଡ଼ାଇକୁ ଗରମ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ସେଥିରେ ଆମେ କାଟିକି ନେଇଥିବା ଆଳୁ ଓ କଲରାକୁ ଆଡ଼ କରିନେବା। ପ୍ରଥମେ ଆମେ ଆଳୁ ଓ କଲରାକୁ ବେସର ଦେଇ ଭଲ ଭାବରେ ସିଝାଇ ନେବା, ତାପରେ ଆମେ ଏହାର ଭଜା ପ୍ରସ୍ତୁତ କରିବା। ବର୍ତ୍ତମାନ ମୁଁ ଆଳୁ ଓ କଲରାକୁ କଡ଼ାଇରେ ଅଜାଡ଼ି ନେଇଛି। ଏବେ ଆମେ ସେଥିରେ ବାଟିକି ରଖିଥିବା ବେସରକୁ ଆଡ଼ କରିନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡକୁ ମଧ୍ୟ ଆଡ଼ କରିନେବା ଓ ସେଥିରେ ଅଳ୍ପ ପାଣି ଆଡ଼ କରିନେବା। ଏଥିରେ ଆପଣ ବେଶୀ ପାଣି ଆଡ଼ କରିବେ ନାହିଁ। ଏହାକୁ ଏବେ ଭଲ ଭାବରେ ଗୋଳାଇ ନେବା ଓ ଲିଡ଼୍ କଭର୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଏବେ କୁକ୍ କରିବା ପାଖାପାଖି 8ରୁ 10 ମିନିଟ୍। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଉଥିବା, ଏହାକୁ ଟିକେ ଗୋଳାଇ ନେଉଥିବା ଓ ପୁନର୍ବାର ଏହାକୁ ଲିଡ଼୍ କଭର୍ କରି ଆମେ କୁକ୍ କରିବା। ବର୍ତ୍ତମାନ ଆଳୁ ଓ କଲରାକୁ ସିଝାଇବା ପାଖାପାଖି 10 ମିନିଟ୍ ହୋଇଗଲାଣି। ଆଳୁ ବି ଆମର ଭଲ ଭାବରେ ସିଝିଗଲାଣି, ଆପଣ ଦେଖିପାରୁଥିବେ। ଏହାକୁ ଏବେ ଆଉ କୁକ୍ କରିବା ନାହିଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ପ୍ଲେଟ୍କୁ କାଢ଼ିନେବା। ବର୍ତ୍ତମାନ ଭଜା କରିବା ପାଇଁ ମୁଁ ଗୋଟେ ପ୍ୟାନ୍କୁ ଗ୍ୟାସ୍ ଉପରେ ଗରମ ହେବା ପାଇଁ ରଖିଦେଇଛି। ସେଥିରେ ଆମେ ତେଲ ଆଡ଼ କରିନେବା। ତେଲ ଗରମ ହୋଇଗଲେ ଆମେ ସେଥିରେ ଜିରା, ସୋରିଷ ଓ ଶୁଖିଲା ଲଙ୍କାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ରେ ରଖିଛି। ବର୍ତ୍ତମାନ ଆମେ ସେଥିରେ କାଟିକି ନେଇଥିବା ପିଆଜକୁ ଆଡ଼ କରିଦେବା ଓ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଏହାକୁ ଟିକେ ଭାଜି ନେବା। ପିଆଜ ଆମର ଏବେ ଭାଜି ହୋଇ ଆସିଲାଣି, ଏହାକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ନାହିଁ, ଏହିପରି ରଖିବା। ବର୍ତ୍ତମାନ ଆମେ ସେଥିରେ ସିଝାଇକି ରଖିଥିବା କଲରା ଓ ଆଳୁକୁ ଆଡ଼ କରିନେବା ଓ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ଏହାର ଲିଡ଼୍କୁ କଭର୍ କରିନେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 8ରୁ 10 ମିନିଟ୍ ଆମେ କୁକ୍ କରିବା। ମଝିରେ ମଝିରେ ଏହାର ଲିଡ଼୍କୁ ଖୋଲି ନେଉଥିବା, ଏହାକୁ ଟିକେ ଗୋଳାଇ ନେଉଥିବା। କଲରା ଓ ଆଳୁର ମଏଶ୍ଚର୍ ଏକଦମ ଶୁଖିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜି ନେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ କଲରା ଓ ଆଳୁରୁ ସବୁ ମଏଶ୍ଚର୍ ଆମର ଶୁଖିଗଲାଣି, ଏକଦମ ଡ୍ରାଏ ହୋଇଆସିଲାଣି, ଆମର ଭଜା ଏକଦମ ପ୍ରସ୍ତୁତ ହୋଇଆସିଲାଣି। ଏହାକୁ ଆଉ ଭାଜିବା ନାହିଁ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ିନେବା। ସୋ ଫ୍ରେଣ୍ଡସ୍, ଆପଣ ଏହିପରି ଭାବରେ କଲରା ଆଳୁର ଭଜାକୁ ନିଶ୍ଚୟ ଥରେ ପ୍ରସ୍ତୁତ କରି ଟ୍ରାଏ କରନ୍ତୁ ଓ ଆପଣଙ୍କର ଅନୁଭୂତି କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ଏହି ବେସର ଦିଆ କଲରା ଆଳୁ ଭଜା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବାସ୍ ସେତିକି। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ, ଥ୍ୟାଙ୍କ୍ସ ଫର୍ ୱାଚିଂ।